ଧାନ ଆଜ୍ଞା ମାମା। ଯାହା ପଚାରିବି କହିବ? ଆଜ୍ଞା ମାମା। କୁହ ଭାରତର ଜାତୀୟ ପିତା କିଏ? ଭାରତର ଜାତୀୟ ଖେଳ? ହକି। ଭାରତର ଜାତୀୟ ପତାକା? ତ୍ରିରଙ୍ଗା ପତାକା। ଭାରତର ଜାତୀୟ ସରୀସୃପ? ଅହିରାଜ। ଭାରତର ଜାତୀୟ ମୁଦ୍ରା? ଟଙ୍କା। ଭାରତର ଜାତୀୟ ଚିହ୍ନ? ଅତଙ୍ଗ। ଭାରତର ଜାତୀୟ ଫୁଲ? ପଦ୍ମ ଫୁଲ। ଭାରତର ଜାତୀୟ ଫଳ? କୁହ ଭାରତର ଜାତୀୟ ଫଳ କୁହ? ଆମ୍ବ। ଭାରତର ଜାତୀୟ ପରିବା? କଖାରୁ। ପମ୍ପକିନ୍। ଭାରତର ଜାତୀୟ ନଦୀ? ଗଙ୍ଗା। ଭାରତର ଜାତୀୟ ପଶୁ? ଭାରତର ଜାତୀୟ ପଶୁ? ଭାରତର ଜାତୀୟ ପଶୁ? ବାଘ। ଭାରତର ଜାତୀୟ ପକ୍ଷୀ? କୁହ ଭାରତର ଜାତୀୟ ପକ୍ଷୀ? ମୟୂର। ଭାରତର ଜାତୀୟ ସଙ୍ଗୀତ? ଭାରତର ଜାତୀୟ ବନ୍ଦନା? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ କହିଦିଅ।